ଗୋଟେ ନୂଆ ସିନେମା ଆସୁଛି ଆମ ଇଣ୍ଡଷ୍ଟ୍ରି ପାଇଁ ସିନେମାଟି କ'ଣ କହିଲ ଆଞ୍ଜଲ ଆଉ ଆମର ଏ ହିରୋ ଅଛନ୍ତି ପାଠ ସାରଥି ଆଉ ଆମର ଡାଇରେକ୍ଟର କି ଜାଣିଛ ତ କିଏ କହିଲ ହଁ ଜିତେନ୍ଦ୍ର ପ୍ରଧାନ ଆଉ ଆମର ପବ୍ଲିସିଟି ଡିଜାଇନ ଆଉ କ୍ରିଏଟିଭ ହେଡ୍ କିଏ କିଏ ପ୍ରଣୟ ଭାଇ ଅନୁରୋଧ କରିବି ସାର୍ଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଜୋରଦାର କରତାଳି ଦେବା ଟୋଟାଲ ଫିଲ୍ମ ଆମର ଏଞ୍ଜେଲ ଟିମ୍ ପାଇଁ ଜୋରଦାର କରତାଳି ଦେବା ଫିଲ୍ମ ଆପଣମାନଙ୍କୁ ଦେଖିବାକୁ ପାଇବ ବହୁତ ଖୁବ୍ ଶୀଘ୍ର ଫିଲ୍ମ ଏଞ୍ଜେଲ ଜୋରଦାର କରତାଳି ଦେବା ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସୁମନ ଭାଇ ଏତେ ବଢିଆ ଇଣ୍ଟ୍ରୋଡକ୍ସନ ଦେଇଥିବାରୁ ନମସ୍କାର ଜୟ ଜଗନ୍ନାଥ ସମସ୍ତେ ଥଣ୍ଡା ପଡ଼ିଗଲେଣି ବୋଧେ ବାଲିଯାତ୍ରା ବୁଲି ବୁଲି ଟିକେ ଜୋରଦାର ହେଇପାରିବ ଜୟ ଜଗନ୍ନାଥ ବା ସେଇ ପିଲାର କେତେ ବଢିଆ ଏନର୍ଜି ଧନ୍ୟବାଦ ଭାଇମାନେ ଆପଣ ବାଲିଯାତ୍ରା ବୁଲାବୁଲି ଭିତରେ ଏଇଠି ଆସିକି ଟିକେ ସମୟ ଦେଇକି କଳାକାରମାନଙ୍କୁ ଉତ୍ସାହିତ କରୁଛନ୍ତି ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀମନ୍ତ ଭାଇ ଆଉ ଅର୍ଗସ୍ ନ୍ୟୁଜ୍ର ଏଣ୍ଟାୟାର ଟିମ୍କୁ ବି ଧନ୍ୟବାଦ ଆମକୁ ଏଇ ମଞ୍ଚ ପ୍ରଦାନ କରିଥିବାରୁ ଆମର ଗୋଟେ ସିନେମା ଏବେ କମ୍ପ୍ଲିଟ୍ ହେଇଛି କାଲି ସୁଟିଂ ସରିଛି ତା'ର ଆମର ଡିରେକ୍ଟର ଏଇଠି ଅଛନ୍ତି ଜିତେନ୍ଦ୍ର ପ୍ରଧାନ ଅନଫର୍ଚୁନେଟଲି ହିରୋଇନ୍ ଆସିପାରିନାହାନ୍ତି ସେ ଅଲଗା ଜାଗାରେ ସୁଟିଂ କରୁଛନ୍ତି ଆମର ଭିଲେନ୍ ବି ଆସିପାରିନାହାନ୍ତି ଆଉ ବାକି ଟିମ୍ ମେମ୍ବର୍ସମାନେ ଆସିଛନ୍ତି ଆମ କ୍ରିଏଟିଭ୍ ହେଡ୍ ପ୍ରଣୟ ଭାଇ ଆମ ପ୍ରଡ଼କ୍ସନ୍ ଲାଇନ୍ ପ୍ରଡ୍ୟୁସର୍ ସର୍ବେଶ୍ୱର ଭାଇ ଆଉ ଏଠି ଆମର ଅଛନ୍ତି ଟୁକୁନ ବାବୁ ଯିଏ ଆମର ଆସୋସିଏଟ୍ ଡିରେକ୍ଟର ଆଉ ସୂର୍ଯ୍ୟ ଅନାଦର ଆସିଷ୍ଟାଣ୍ଟ ଡିରେକ୍ଟର ତ ଆମର ଏଇ ସିନେମାଟି ଯେଉଁ ଆସୁଛି ଏଞ୍ଜେଲ ଏଇଟା ଗୋଟେ କ୍ରାଇମ୍ ଥ୍ରୀଲର ଅଛି ଗୋଟେ ସସ୍ପେନ୍ସ କ୍ରାଇମ୍ ଥ୍ରୀଲର ଆର ଷ୍ଟୋରିଟା ବି ଆପଣଙ୍କୁ ଗୋଟେ ନିଆରା ଲାଗିବାର ମେକିଂ ଷ୍ଟାଇଲ୍ ବି ଗୋଟେ ନୂଆ ପ୍ରକାରର ହେଇଛି ଆମେ ପ୍ରଥମତଃ ଆପଣଙ୍କୁ ଟିକେ ମୋସନ୍ ପୋଷ୍ଟର ଆର୍ଟ ଯେଉଁଟା ହେଇଛି ଏବେ ଜଷ୍ଟ ବାହାରିଛି ସେଇଟା ଆପଣଙ୍କୁ ଦେଖାଇବୁ ଯଦି ଆପଣଙ୍କୁ ଭଲ ଲାଗୁଛି ଆପଣ ଟିକେ ଆମ ସହିତ ରହିକି ଅପଡ଼େଟେଡ଼ ରହିବେ ଆଗକୁ ଆମର ଟିଜର ଆଉ ଟ୍ରେଲର ବି ଆସୁଛି ଖୁବ୍ ଶୀଘ୍ର ସିନେମାର ତ ଆଗ ଦେଖାଇଦେବା ମୋସନ୍ ପୋଷ୍ଟରଟା ଆପଣ ମୋସନ୍ ପୋଷ୍ଟରଟି ଦେଖନ୍ତୁ ଆପଣ ତାପରେ ଡିସାଇଡ଼୍ କରିବେ ଫିଲ୍ମଟି ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ ତାପରେ ଆମେ କଥାବାର୍ତ୍ତା ହେବା ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ ଆପଣମାନଙ୍କୁ ବାସ୍ ଏତିକି ମୋର ଅନୁରୋଧ ଆପଣ 2020 ପୂର୍ବରୁ ଯେଉଁ ଓଡ଼ିଆ ସିନେମାକୁ ମୁହଁ ବୁଲେଇ ନେଇଥିଲେ ଆପଣ ଓଡ଼ିଆ ସିନେମା ଠାରୁ ଆଉ ସବୁବେଳେ ଲୋକମାନଙ୍କର କମ୍ପ୍ଲେନ୍ ରହୁଥିଲା କି ଆମେ ବହୁତ ଖରାପ କ୍ୱାଲିଟିର ସିନେମା କରୁଛୁ କପି ସିନେମା କରୁଛୁ ଏବେ ଆପଣ ଦେଖିଥିବେ 2000 ପରେ କେତେ ସିନେମା ଆସିଛି ଯେଉଁଟା ଖାଲି ଭଲ କ୍ୱାଲିଟିର ସିନେମା ହେଇନି ଭଲ ଚାଲିଛି ବି ପ୍ରେକ୍ଷାଳୟରେ ଆଉ ଆପଣମାନେ ପସନ୍ଦ ବି କରିଛନ୍ତି ତାକୁ ବହୁ ମାତ୍ରାରେ ତ ସେମିତି ଆମେ ଆଗକୁ ଆଶା କରୁଛୁ ଯେ ଆପଣ ଏଇ ସିନେମାକୁ କି ଆଗକୁ ଯାହା ବି ଭଲ ସିନେମା ଅଛି ତାକୁ ସପୋର୍ଟ କରନ୍ତୁ ଭଲ ପାଇବା ଦିଅନ୍ତୁ ତ ଆମ ଫିଲ୍ମର ନିର୍ଦ୍ଦେଶକ ଅଛନ୍ତି ଆମ ସହିତ ସେ ଟିକେ ଫିଲ୍ମ ବିଷୟରେ କିଛି କହିବେ ତାଙ୍କଠୁ କିଛି ଶୁଣିବା ଦୀପଦ ଶୁଭ ସନ୍ଧ୍ୟା ସମସ୍ତଙ୍କୁ ଏଞ୍ଜେଲ ସିନେମାଟି ଗୋଟେ ମୌଳିକ କାହାଣୀକୁ ନେଇକି ଗୋଟେ ସସ୍ପେନ୍ସ ଥ୍ରୀଲର ସସ୍ପେନ୍ସ ଡ୍ରାମା ବହୁତ ପରିଶ୍ରମ କରିକି ଏ ସିନେମାକୁ ତିଆରି କରାହେଇଛି ବାକି ରହିଲା ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମକୁ ଦରକାର ଜାନୁଆରୀ 2025 ସିନେମାଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ତ ଆଶା କରୁଛି ସମସ୍ତେ ସିନେମାଟିକୁ ଦେଖିବେ ଦେଖିସାରିଲା ପରେ ଆପଣଙ୍କର ମତାମତ ଆମକୁ ଆମ ଉପରେ ଆମ ପାଖରେ ରଖିବେ ସମସ୍ତଙ୍କୁ ଧନ୍ୟବାଦ ଧନ୍ୟବାଦ ଅର୍ଗସ୍ ନ୍ୟୁଜ୍ ଯିଏକି ଆମକୁ ଗୋଟେ ପ୍ଲାଟଫର୍ମ ଦେଇଛି ମଞ୍ଚ ଦେଇଛି ଆମକୁ ପ୍ରଚାର ପ୍ରସାର କରିବା ପାଇଁ ଅର୍ଗସ୍ ଟିମ୍ର ସମସ୍ତଙ୍କୁ ଏବଂ ମୋର ସାନ ଭାଇ ସେମନ୍ତକୁ ଅନୁରୋଧ କରୁଛି ସେ ଆସିବେ ଯେହେତୁ ଏତେ ବଡ଼ ପ୍ଲାଟଫର୍ମ ଆଉ ତା ବିନା ଆମେ କିଛି ଅଧୁରା ପୁରା କାରଣ ସିଏ ବି ଏଇ ମିଡ଼ିଆ ଲାଇନ୍ରେ ଥିଲା ଏବଂ ଆଗରୁ ଆପଣମାନେ ଜାଣିଥିବେ ଅନେକ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ଧନ୍ୟବାଦ ଦେବି ଯିଏକି ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଇଛି ଆଉ ଆମେ ଆମର ଏଇ
ଆମର ଟିଜର୍ଟି ଆପଣଙ୍କ ଆଗରେ ଲଞ୍ଚ କଲୁ, ଆଉ ମୁଁ ଅନୁରୋଧ କରିବି ପୋଷ୍ଟର ବି ଅଛି, ପୋଷ୍ଟର ବି ଗୋଟେ ଲଞ୍ଚ ହେବ, ମୁଁ ଅନୁରୋଧ କରୁଛି ଆମ ପୋଷ୍ଟରଟି ଲଞ୍ଚ କରିବାକୁ ମୁଁ ଶ୍ରୀମନ୍ତକୁ ଅନୁରୋଧ କରିବି, ଶ୍ରୀମନ୍ତ ହାତରେ ଆମେ ଅନ୍ କରିବୁ, କାରଣ ସେ ଯିଏକି ଚଳଚ୍ଚିତ୍ରକୁ ବହୁତ ଭଲ ପାଏ ଏବଂ ସେଇଥିପାଇଁ ଆମକୁ ଏଠି ମଞ୍ଚରେ ସୁଯୋଗ ଦେଇଛି। ଧନ୍ୟବାଦ ଶ୍ରୀମନ୍ତ, ମୁଁ ଅନୁରୋଧ କରିବି ଆମର ପାର୍ଥକୁ ସେ ଦୁଇପଦ କହିବେ, କେବଳ ମାନେ ଧନ୍ୟବାଦ ନୁହେଁ ଏ ସୁଯୋଗ ଦେଇଥିବାରୁ। ନିହାତି ମୁଁ ଅଲରେଡ଼ି ଧନ୍ୟବାଦ ଦେଇସାରିଛି। ଅର୍ଗସ୍ ନ୍ୟୁଜ୍ ଆପଣ ସମସ୍ତେ ଦେଖୁଥିବେ ଘରେ ଘରେ, ଏବେ ଅର୍ଗସ୍ ନ୍ୟୁଜ୍ ସମସ୍ତଙ୍କ ଘରେ ଅଛି, ମୋବାଇଲ୍ରେ ଆପଣ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମ୍ ମାଧ୍ୟମରେ ଦେଖିପାରୁଛନ୍ତି, ୟୁଟ୍ୟୁବ୍ରେ ଦେଖିପାରୁଛନ୍ତି ଅର୍ଗସ୍ ନ୍ୟୁଜ୍, ଆଉ ଆପଣଙ୍କ ପାଖରେ ସଠିକ୍ ଖବର ପହଞ୍ଚାଉଛନ୍ତି। ତ ଫେର୍ ଆଉଥରେ ଧନ୍ୟବାଦ ଦେବି ଶ୍ରୀମନ୍ତ ଭାଇ ଆଉ ତାଙ୍କର ଏଣ୍ଟାୟାର ଟିମ୍କୁ ଆମକୁ ଏଇ ମଞ୍ଚ ପ୍ରଦାନ କରିଥିବାରୁ। ଏଠି ସୁମନ୍ତ ଭାଇ ଏତେ ବଢ଼ିଆ ଉପସ୍ଥାପନା କରୁଥିଲେ ତାଙ୍କୁ ଧନ୍ୟବାଦ, ଏତେ ମନୋରଞ୍ଜନ କରୁଥିଲେ ଆପଣ ସମସ୍ତଙ୍କର, ଆପଣ ସମସ୍ତେ ବାନ୍ଧି ହେଇକି ଅଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଅର୍ଗସ୍ ନ୍ୟୁଜ୍ ଆଉ ଆପଣ ସମସ୍ତଙ୍କୁ ଯେଉଁମାନେ ବାଲିଯାତ୍ରାର ମାନେ ବୁଲାବୁଲିରୁ ସମୟ କାଢ଼ିକି ଆମ ପାଇଁକି ଆସିଛନ୍ତି ଆଉ ଆମକୁ ଉତ୍ସାହ ମାନେ ଉତ୍ସାହିତ କରିବା ପାଇଁକି ଆମ ସହିତ ଛିଡ଼ା ହେଇଛନ୍ତି। ଏଠି ଆମ ପୋଷ୍ଟର୍ଟା ଆମେ ଲଞ୍ଚ କରୁଛୁ ଆଜି ଆମର ପ୍ରଥମ ଥର ଆପଣମାନଙ୍କ ସାମ୍ନାରେ। ତ ବହୁତ ବହୁତ ଧନ୍ୟବାଦ ଆମ ସହିତ ସହଯୋଗ ଦେଇଥିବାରୁ। କିଏ ନେବାକୁ ଚାହିଁବେ ଏଇଥିରୁ ଗୋଟେ କେସେ ନେବେ କେସେ, ତାଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରଖିବା, ଆମ ନିର୍ଦ୍ଦେଶକ ଗୋଟେ ପ୍ରଶ୍ନ ପଚାରିବେ, ଆପଣ କହିବେ ସିନେମା ବିଷୟରେ। ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି, ଯେତେବେଳେ ଆମ ଘରେ କାହା ଘରେ ବି ଗୋଟେ କନ୍ୟା ସନ୍ତାନ ଜନ୍ମ ହୁଏ, ଝିଅ ପିଲାଟିଏ ଜନ୍ମ ନିଏ, ଆମେ ତାକୁ କେଉଁ ଶବ୍ଦରେ ସମ୍ବୋଧିତ କରିଥାନ୍ତି କୁହନ୍ତୁ ମ୍ୟାଡ଼ାମ। ତ ଏଞ୍ଜେଲ ସିନେମାର ଏଞ୍ଜେଲର ଓଡ଼ିଆ ହେଲା ପରୀ। ଥ୍ୟାଙ୍କ ୟୁ, ତମ ଭଲ ନା କ'ଣ? ସାଇ ସମ୍ପୂର୍ଣ୍ଣ ସାମଲ। ଫିଲ୍ମ ଦେଖିବାକୁ ଯିବ ଫ୍ୟାମିଲି ସହିତ? ଓକେ, ଧନ୍ୟବାଦ। ଆଉ ସବୁ ସାଙ୍ଗମାନଙ୍କୁ ବି ଜଣେଇବ, ଯେହେତୁ ଫିଲ୍ମଟି ଆମର ଛୁଆମାନଙ୍କ ଉପରେ ମାନେ ତାଙ୍କର ଟ୍ରାଫିକିଂ ଆଉ ତାକୁ ହିଁ ନେଇକି ବେସ୍ କରିଛି, ଗୋଟେ ପରିବାରକୁ ନେଇକି। ଗୋଟେ ଫ୍ୟାମିଲିର ଯେତେବେଳେ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ନଥାଏ, କେମିତି ସେଇଟା ଅଫେକ୍ଟ ହୁଏ ତାଙ୍କ କାମରେ ଆଉ ପାରିବାରିକ ଜୀବନରେ ମାନେ ସାମାଜିକ ଜୀବନରେ ବି କେମିତି ଅଫେକ୍ଟ କରେ, ତାକୁ ହିଁ ନେଇ ଫିଲ୍ମର କାହାଣୀ ଗତି କରୁଛି ଗୋଟେ କ୍ରାଇମ୍ ଥ୍ରୀଲର ମାଧ୍ୟମରେ। ତ ଆଶା କରୁଛି ସମସ୍ତେ ସବୁ ପରିବାରମାନେ ଯାଇକି ଦେଖିବେ ଆଉ ଏନ୍ଜୟ କରିବେ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ପରୀ। ତ ଧନ୍ୟବାଦ ଟିମ୍ ଆଞ୍ଜେଲ, ଧନ୍ୟବାଦ ପ୍ରଣୟ ଭାଇ, ଧନ୍ୟବାଦ ପାର୍ଥ ଏବଂ ନିର୍ଦ୍ଦେଶକ ମହୋଦୟ, ପ୍ରଯୋଜକ ମହୋଦୟ। ଅର୍ଗସ୍ ନ୍ୟୁଜ୍ ଯେମିତି ମୁଁ ସବୁବେଳେ କୁହେ, ସାଧାରଣ ଜନତାଙ୍କ ସହିତ ସମ୍ବାଦ, ସମ୍ବାଦ ପରିବେଷଣ ସାଧାରଣ ଜନତାଙ୍କ ସହିତ, ସାଧାରଣ ସମସ୍ୟା ସହିତ ଜଡ଼ିତ ହୋଇ ସମସ୍ୟାର ସମାଧାନ କ୍ଷେତ୍ରରେ କାମ କରୁ। ଠିକ୍ ସେମିତି ମଣିଷ ମାନସିକତାରେ ଗୋଟେ ଭଲ ମାନସିକତା ରହିବା ପାଇଁ ଏବଂ ମନ ଭଲ ରହିବା ପାଇଁ ମନୋରଞ୍ଜନର ବି ଆବଶ୍ୟକତା ରହିଛି। ସୋ ମନୋରଞ୍ଜନକୁ ପ୍ରୋତ୍ସାହିତ କରିବା ମଧ୍ୟ ଅର୍ଗସ୍ର ଏକ ନୈତିକ ଦାୟିତ୍ୱ। ତେଣୁ ଆମର ସବୁବେଳେ ଚେଷ୍ଟା ଥାଏ ସମ୍ବାଦ ଆଉ ସମ୍ବାଦ ପରିବେଷଣ ସହିତ ମନୋରଞ୍ଜନକୁ ମଧ୍ୟ କେତେ ପ୍ରୋତ୍ସାହିତ କରିପାରିବୁ। ତେଣୁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ଓଡ଼ିଶାର ମନୋରଞ୍ଜନ ଶିଳ୍ପର ବିକାଶ, ଓଡ଼ିଶାର ବିକାଶ, ଓଡ଼ିଶାର ବିଭିନ୍ନ ଦିଗରେ ଓଡ଼ିଶାର ବିକାଶ ହେଉ ଏବଂ ଅନ୍ୟାନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ମନୋରଞ୍ଜନ ଶିଳ୍ପର ବିକାଶ ହେଉ। ସାର୍ମାନଙ୍କର, ଭାଇମାନଙ୍କର ଓଡ଼ିଶା ସିନେମା ଜଗତର ପ୍ରଚେଷ୍ଟା ରହିଛି, ଯେମିତି ପାର୍ଥ କହୁଥିଲେ ଆପଣମାନେ ମୁହଁ ଫେରାଇ ନେଇଥିଲେ ଓଡ଼ିଆ ସିନେମାଠୁ, ବର୍ତ୍ତମାନ ବହୁତ ଉଚ୍ଚ କୋଟିର ସିନେମା ଓଡ଼ିଶା ଦର୍ଶକମାନେ ଦେଖୁଛନ୍ତି ପ୍ରେକ୍ଷାଳୟରେ, ଆପଣମାନେ ମଧ୍ୟ ଦେଖନ୍ତୁ। ଏବଂ ମୋସନ ପୋଷ୍ଟରରୁ ଯେତିକି ମୋର ଅନୁଭବରୁ ମୁଁ କହୁଛି, ପୋଷ୍ଟର ଯେତିକି ସୁନ୍ଦର ହୋଇଛି ଲାଗୁଛି ସିନେମା ସେତିକି ଉଚ୍ଚକୋଟୀର ହୋଇଥିବ, ଏବଂ ଅଭିନୟ ଏବଂ ଆପଣଙ୍କର ନିର୍ଦ୍ଦେଶନା କୁହନ୍ତୁ, ସବୁ କ୍ଷେତ୍ରରେ ନିଶ୍ଚୟ ଟିମ୍ କାମ କରିଥିବ। ବହୁତ ବହୁତ ଶୁଭକାମନା ରହିଲା ଆଞ୍ଜେଲ ଟିମ୍ ସହିତ ଅର୍ଗସ୍ ନ୍ୟୁଜ୍। ଆଚ୍ଛା ଶ୍ରୀମନ୍ତ ଭାଇ, କଥା ତ ଆମେ ବହୁତ ଏମିତି ହବା, କିନ୍ତୁ ଏବେ ସମୟ ଆସୁଛି, ଆମର ଯେଉଁ ଅତିଥିମାନେ ଟିକେ ଆସନ୍ତି, ଆମେ ତାଙ୍କୁ ସମ୍ମାନିତ ନ କରି ଆମେ ଛାଡ଼ୁନୁ, ଆମେ ତାଙ୍କୁ ସମ୍ମାନିତ କରିବୁ ଆଉ ନିଶ୍ଚିତ ଭାବରେ କରିବୁ।
এই এঞ্জেল ফিল্মটি আপনার ভাল পাইবা দেবে দেখবে কারণ আমি ওড়িয়া ভারি ওড়িয়া আম ওড়িয়া ফিল্ম বি তাটু ওড়িয়া তাহলে যাব না নাই যাব তো অর্গস সবলে নম্বর ওয়ান কেবল নিউজ নহে এন্টারটেইনমেন্ট বি নম্বর ওয়ান ধন্যবাদ আমাকে এই সুযোগ দিয়ে। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।